ମୋ ନାଁ ହେଉଛି ସ୍ୱାତି ମହାପାତ୍ର। ମୁଁ ପ୍ରଫେସନରେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଉ ଫଟୋଗ୍ରାଫି ମୋର ପ୍ୟାସନ। ଆଉ ଛୁଆଦିନୁ ମୋର ନେଚର ଫଟୋଗ୍ରାଫି ପ୍ରତି ଟିକେ ଇନକ୍ଲିନେସନ୍ ରହିଛି। ବିଗତ 8 ବର୍ଷ ଧରି ମୁଁ ଫଟୋଗ୍ରାଫି କରିଆସୁଛି। ହଁ, ଲୋକଙ୍କୁ ତ ପସନ୍ଦ ଆସୁଛି, ବହୁତ ପ୍ରଶ୍ନ ପଚାରୁଛନ୍ତି ଫଟୋଗ୍ରାଫି ବିଷୟରେ। ଆଜିକାଲି ସୋସିଆଲ ମିଡ଼ିଆରେ ଫଟୋଗୁଡ଼ିକ ବେଶୀ ପ୍ରସାର ହେବା ପରଠୁ ଲୋକମାନେ ବହୁତ ଜାଣିବାକୁ ପାଇଲେଣି ଫଟୋଗ୍ରାଫି ବିଷୟରେ। ଆଗରୁ ଏତେ ଅନୁଗତ ନଥିଲେ ଲୋକମାନେ, ତ ବହୁତ ପ୍ରଶ୍ନ ପଚାରୁଛନ୍ତି, ଆଗ୍ରହୀ ବି ମଧ୍ୟ। ଲ୍ୟାଣ୍ଡସ୍କେପ୍ ପ୍ରତି ବି ଲୋକଙ୍କର ବହୁତ ଭଲ ରୁଚି ରହିଛି, ଯାହା ମୋର ଏକ୍ସପିରିଏନ୍ସ। ଲକ୍ଷ୍ୟ ନାହିଁ, ମୋତେ ଫଟୋ ଉଠାଇବାକୁ ବହୁତ ଭଲ ଲାଗେ, ମୋର ପ୍ୟାସନ୍। ଲାଇଫ୍ରେ ଯେତେ ଷ୍ଟ୍ରେସ୍ ଥାଏ, ଯାହା ଥାଏ, ଫଟୋ ଉଠାଇଲା ବେଳେ ଯେଉଁ ଆନନ୍ଦିତ, ମାନେ ନେଚର ସାଙ୍ଗରେ ନିଜର ଯେଉଁ ଇଣ୍ଟରାକ୍ସନ୍ଟା, ସେଇଟା ଲାଇଫ୍ର ମୁଁ ଭାବେ ସବୁଠୁ ବଡ଼ ଅନୁଭୂତି, ଦ୍ୟାଟ୍ ଇଜ୍ ବ୍ଲିସ୍। ୱାର୍ଲଡ ଫଟୋଗ୍ରାଫି ଡେରେ ଆମେ ବିଶେଷ କରିକି ଏଟାକୁ ଲଞ୍ଚ କରିବା ପାଇଁ ଚାହିଁଲୁ, କାହିଁକି ୱାର୍ଲଡ ଫଟୋଗ୍ରାଫି ଡେ ସେଲିବ୍ରେସନ୍ କରିବାର ଆମର ଗୋଟେ ମୂଳ ଲକ୍ଷ୍ୟ ଥିଲା। ତା ସହିତ ଆମେ ଆମର ଯେଉଁ 75 ବର୍ଷ ସ୍ୱାଧୀନତା ଦିବସର, ତାକୁ ବି ଆମେ ପାଳନ କରିବାକୁ ଚାହୁଁଥିଲୁ। ତା ଫଟୋଗ୍ରାଫି ମାଧ୍ୟମରେ ଆମେ କିଛି ଚାହିଁଥିଲୁ ଯେ କିଛି ମେସେଜ୍ ଯାଉ ୟା ଉପରେ, ଫଟୋ ୱାର୍ଲଡ ଫଟୋଗ୍ରାଫି ଡେ ପାଇଁ ଯେଉଁମାନେ ଯୁବ ଫଟୋଗ୍ରାଫର୍ସ ଅଛନ୍ତି, କଳାକାର ଅଛନ୍ତି ଯେଉଁମାନେ, ସେମାନେ ବି ଦେଖିକି ୟା ସହିତ କିଛି ଅନୁପ୍ରାଣିତ ହେବେ, ସେଇଟା ଆମର ମୂଳ ଲକ୍ଷ୍ୟ ଥିଲା। ଆଉ ବହୁତ ଭଲ ଭାବରେ ବି ଆମର ହେଇଛି, ଆଉ 21 ଜଣ ପାର୍ଟିସିପେଣ୍ଟ ଏଥିରେ ପାର୍ଟିସିପେସନ୍ କରିଛନ୍ତି। ଏଥିରେ ବିଭିନ୍ନ ପ୍ରକାର ଫଟୋଗ୍ରାଫି ଆସିଛି, ଯେମିତିକି ଆପଣଙ୍କର ଲ୍ୟାଣ୍ଡସ୍କେପ୍ ଫଟୋଗ୍ରାଫି ଅଛି, ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ଅଛି, ଟ୍ରାଇବାଲ୍ ଉପରେ ବି ଫଟୋଗ୍ରାଫି ହେଇଛି, ବିଭିନ୍ନ ପ୍ରକାର ଫଟୋଗ୍ରାଫି ହେଇଛି। ଆଣ୍ଡ ଖୁବ୍ ମନମୋହିତ ହେଲା ଭଳିଆ ମାନେ ସବଜେକ୍ଟ ଅଛି। ମୁଁ ଭିୟର୍ସମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆସିକି ପ୍ଲିଜ୍ ଭିଜିଟ୍ କରିକି ଯିବେ।